ଭିନ୍ନକ୍ଷମ ବି ଛାଡ଼ିଲେନି। ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ହାତ ମିଳାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ। ଇଏ ହେଉଛି ଗଜପତି ମୋହନା ବ୍ଲକ କଟେଇକୋଳି ଗାଁର ଜାତୀୟ ରାଜପଥ କଡ଼ରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବଧିର ଓ ମାନସିକ ଅନଗ୍ରସର ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ। ଏହାର ସଭାପତି ଭାବେ ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟିକା ବାସନ୍ତୀ ମଲ୍ଲିକ ଏବଂ ସମ୍ପାଦକ ଭାବେ ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ଗଜପତି ଜିଲ୍ଲା ବିଜେଡି ଉପସଭାପତି ଦଣ୍ଡାସି ସାହୁ। ଏହି ଦୁଇ ପ୍ରମୁଖ ବ୍ୟକ୍ତିଙ୍କ ନାଁରେ ଆସିଛି ଅର୍ଥ ହଡ଼ପ ଅଭିଯୋଗ। ବିଦ୍ୟାଳୟରେ ପ୍ରାୟ 30-40 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 2021-22 ଆର୍ଥିକ ବର୍ଷରେ 138 ଜଣ ଛାତ୍ରଛାତ୍ରୀ ଅଛନ୍ତି ବୋଲି ସରକାରଙ୍କୁ ତଥ୍ୟ ଦିଆଯାଇଛି। ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ଦରମା ଠିକ୍ ଭାବରେ ମିଳୁନଥିବା ବେଳେ ମାଗିଲେ ସ୍କୁଲ ସମ୍ପାଦକ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ମାନସିକ ଅନଗ୍ରସର ମସ୍ତିଷ୍କ ପକ୍ଷାଘାତ ଏମ୍ଆର୍ ସିପି ଛାତ୍ରଛାତ୍ରୀଙ୍କ ପାଇଁ ଅନୁମତି ନଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ପ୍ରକାର ଷ୍ଟାଫ୍ ନିଯୁକ୍ତି ଦେବା ପାଇଁ ଖବରକାଗଜରେ ବିଜ୍ଞାପନ ବାହାରିଛି। ପ୍ରକାର ଆମର ସମ୍ପାଦକ ଗଣ୍ଡା ସବୁ ଦୁର୍ନୀତି କରି ଆସିଛନ୍ତି। ସମସ୍ତଙ୍କର ଦରମା ଟ୍ରାଞ୍ଜାକ୍ସନ୍ କରିକିରି କାହାକୁ ନ ଦେଇକିରି ସେ ଆସିଲେ ଜଏଣ୍ଟ ଆକାଉଣ୍ଟର ହେଡ଼ମାଷ୍ଟର ଆଉ ସମ୍ପାଦକର ପଇସା ସବୁ ଖାଉଛନ୍ତି। ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆମର ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ DSSO। ପିଲା ବହୁତ କମ୍ ଥାଇକିରି ମଧ୍ୟ 30-40 ପିଲା ରଖିକିରି ମଧ୍ୟ 200 ପିଲା 160 ପିଲାର ଆଧାର କାର୍ଡ଼ ଖାଲି ଦେଇ ନାମକୁ ମାତ୍ର ସେମାନଙ୍କର ପଇସା ଆଣିକିରି ହଡ଼ପ କରୁଛନ୍ତି। ଓଲ୍ଡ ଏଜ୍ ହୋମ୍ ନାହିଁ, କିନ୍ତୁ ଆପଣମାନେ ଦେଖିପାରିବେ ଯେ ବ୍ୟାଙ୍କ ପାଖରେ ଯେଉଁ ଓଲ୍ଡ ଏଜ୍ ହୋମ୍ ବୋଲି କହିକି ଲକ୍ଷାଧିକ ଟଙ୍କା ଠକେଇ ଖାଇକି ଇଏ କରିଛନ୍ତି। ସେଇଟା ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ପରମିସନ ଗ୍ରାଣ୍ଟ କାଟିଦେଇଛନ୍ତି କଲେକ୍ଟର, କିନ୍ତୁ ସେଇଟାକୁ ଡୁପ୍ଲିକେଟ୍ କରିକିରି ଏସବୁ ଘୋଟାଲା କରି ଚାଲିଛନ୍ତି ସାର୍। କାହିଁକି ମୋତେ ଦରମା ଦିଆଯାଉନି ସେଇଟା ମୁଁ ବହୁତ ଥର ଦଣ୍ଡାସି ସାହୁ ସେକ୍ରେଟେରୀ ଯେଉଁ ଅଛନ୍ତି ବିଜେଡ଼ିର ଜଣେ ସଭାପତି, ସେଇଠି ବ୍ଲାଇଣ୍ଡ ସ୍କୁଲର ସେକ୍ରେଟେରୀ ଅଛନ୍ତି, ଯାହାଫଳରେ ମୁଁ ତାଙ୍କୁ ଦରମା ବିଷୟରେ ମୁଁ ପଚାରେ ଯେ ମୋ ଦରମା କଣ୍ଟିନ୍ୟୁ ମୋର ମନ୍ଥଲି ପଇସା ମୋତେ ଦିଆଯାଉନି। କାହିଁକି ମୋର ପରିବାର ସମସ୍ୟା ହେଉଛି, ମୁଁ ଯେତେବେଳେ ଏଭଳି ପ୍ରଶ୍ନ କରିଥାଏ ସେ ମୋତେ ପଇସା ମୋତେ ନ ଦେଇ ମୋତେ ସେ ଧମକ ଦିଅନ୍ତି, ଯେହେତୁ ତମ ପଇସା ଆସିନେ ମୁଁ ପଇସା ଦେବି ନାହିଁ। ଅନ୍ୟପଟେ ଦଣ୍ଡାସି ସାହୁଙ୍କ ନାଁରେ ଥିବା ଅଭିଯୋଗ ଏଥିକ୍ରେ ସୀମିତ ନାହିଁ। ମୋହନାରେ କୌଣସି ବରିଷ୍ଠ ନାଗରିକ ଗୃହ ନଥିବା ବେଳେ ମୋହନା ଷ୍ଟେଟ୍ ବ୍ୟାଙ୍କ ପାଖରେ ଥିବା ନିଜର 5 ଗୃହରେ ବରିଷ୍ଠ ନାଗରିକ ଗୃହ ଚାଲିଛି ବୋଲି ନୋଟାରୀ ଏଗ୍ରିମେଣ୍ଟ କରାଯାଇଛି। ତା ସହ ଏହି ଅନୁଷ୍ଠାନ ଚାଲିଛି ବୋଲି 10,70,000 ଟଙ୍କା ଡୋନେସନ୍ ଗ୍ରହଣ କରାଯାଇ ପୁଣି ତାକୁ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଉଛି, ଏହା ବ୍ରହ୍ମପୁରର ନାଲାମ ଆସୋସିଏଟ୍ସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦ୍ୱାରା ଅଡିଟ୍ ମଧ୍ୟ କରାଯାଇଛି। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଦଣ୍ଡାସି। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହିଛନ୍ତି ଶୁଣନ୍ତୁ। ଦେଖି ପଳେଇ କଲେଜ ରୁ କହିଦେଲୁ, ସେମିତି କିଛି ହେଇନି ବୋଲି। ମୁଁ ଯୋଉଦିନ ଯାଇଥିଲି ଭେରିଫିକେସନ କରିକି ତାଙ୍କର ଯୋଉ ରିପୋର୍ଟ ଟା ଯାଏ ଗଭର୍ଣ୍ଣମେଣ୍ଟ, ସେଦିନ 59 ଥିଲେ। ଆମେ ଯାହା ଯାହା ଜାଣିଲୁ ସେତିକି ଲେଖିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 59 ଦେଇଛି। ଯୋଉ ବୁଢା ବୁଢୀ ମାନେ ବେନିଫିଟ ପାଇବେ ବୋଲି ଆମେ ଗୋଟେ ମାନେ ଭାବିଥିଲୁ, ତେଣୁକରି ତାର କାଗଜପତ୍ର ଯାହା ଦରକାର ହବ ଆମର ମାନେ ରାମେଶ୍ୱର ପାତ୍ର କୁ ଦାୟିତ୍ୱ ଦେଇକିରି ସେ ସବୁ କାଗଜପତ୍ର କରିଥିଲେ। କୌଣସି ଅନୁଦାନ ସରକାରଠୁ ପାଇନୁ କି କୌଣସି ଡୋନେସନ୍ ମଧ୍ୟ ପାଇନୁ, ତେଣୁକରି ଆମର ନିଜସ୍ୱରୁ ଖର୍ଚ୍ଚ କରି ଅଡିଟ୍ ଦେଖାଇଛୁ, ସେଇଟା ନ ଦେଖାଇଲେ ଗଭର୍ଣ୍ଣମେଣ୍ଟ ଆମକୁ ଅନଲାଇନ୍ରେ ନେବନି। ଲୋକଙ୍କ ପାଇଁ ଥିବା ସରକାରୀ ଯୋଜନାକୁ ବିଭିନ୍ନ ଉପାୟରେ ହଡ଼ପ କରାଯାଉଛି। ବଡ଼ ପ୍ରଶ୍ନ, କାହିଁକି ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ଏପଟ ସେପଟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ବରିଷ୍ଠ ନାଗରିକ ଗୃହ ନଥିବା ବେଳେ ଅଡିଟ୍ ରିପୋର୍ଟରେ କେଉଁଠୁ ଆସିଲା? ସାମାଜିକ ସୁରକ୍ଷା ଅଧିକାରୀ କାହିଁକି ଏବେ ଯାଏ ଚୁପ୍ ବସିଛନ୍ତି? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।